प्रदीप धर्मराज गोपबंधु देशद्रोह स्वाधीनता दिवस रे बीजेडी नेता देशद्रोह पछरे खलनायक किए धर्मराज रेड्डी विधायक प्रदीप पाणिग्राही को स्वाधीनता दिवस रे विरोध पाई देथिले निर्देश ये सही गोपबंधु दास की जिए अछंती बीजेडी मंच रे ये सही गोपबंधु दास की जहांको पाई कर्मी को मोबाइल माध्यम रे कहउचंती बीजेडी सांगठनिक संपादक प्रणव प्रकाश दास ভাইরাল অডিও কু তদন্ত পরিসর কু নেপত পুলিশ সারা দেশে স্বাধীনতা দিবস পালন হওয়া বেড়ে নির্বাচিত বিধায়ক কলা পতাকা প্রদর্শন পতাকা উত্তোলন বেড়ে গোপালপুর বিধায়ক প্রদীপ পাণিগ্রাহী কলা পতাকা দেখাউছন্তি বিজেডি নেতা ধর্মরাজ রেড্ডি এবং তাঙ্ক সহযোগী ଏବେ ଶୁଣନ୍ତୁ ଭାଇରାଲ ଅଡିଓକୁ ପ୍ରଦୀପ ପାଣିଗ୍ରାହୀ କାଲି ଗୁଲାମ ଦାସ ତାକୁ ଏବେ ଗୋପନ ଦାସ ଫୋନ କଲେ ହେଲା ତାକୁ ପୁରା ତାକୁ ମାନେ ଗଣତନ୍ତ୍ରରେ ପ୍ରତିବାଦ କର ଜନବିରୋଧୀ ନେତା ହେଲା ଏ ପ୍ରକାର କାର୍ଯ୍ୟ କରିବା ପାଇଁ କହିଛନ୍ତି ହେଲା ଯେତିକ ଟିକେ ଶୁଣେ ପ୍ରୋଗ୍ରାମ ଟା ବଡ଼ କଥା ପ୍ରୋଗ୍ରାମ ତ କେତେବେଳେ କରିପାରିବା ହେଲା କାଲି ଏ ସମୟଟା ହେଲା ପରେ କଣ ଆମେ ପ୍ରଶାସନ ସହିତ ଆମେ ଯୋଡ଼ିକି ରହିବା ବିଧାୟକ ବୁଝିଲୁ ନା ତେବେ ଏହି ଗୋପବନ୍ଧୁ ଦାସକୁ ନେଇ ଚର୍ଚ୍ଚା କିଏ ଏହି ଗୋପବନ୍ଧୁ ଗୋପାଳପୁରରେ ବିଜେଡି ଟିକେଟ ପାଇଁ ଆଶାୟୀ ଗୋପବନ୍ଧୁ ଦାସ କି ଦେଖନ୍ତୁ ଏ ଭିଡିଓକୁ ପ୍ରଣବ ପ୍ରକାଶ ଦାସ ଭିଡିଓ କଲ୍ରେ ଗୋପବନ୍ଧୁଙ୍କ ପାଇଁ କରୁଛନ୍ତି ପ୍ରଚାର ଏବେ ଗୋପବନ୍ଧୁଙ୍କ ଖାସ ଧର୍ମରାଜ ରେଡ୍ଡି ଅଡିଓର ଯାଞ୍ଚ ହେଲେ ସତ ଆସିବ ସାମ୍ନାକୁ ଏମାନେ କିଏ ଏ କାହା ନିର୍ଦ୍ଦେଶରେ ଏମାନେ ପ୍ରେରିତ ଏ ସମ୍ପୂର୍ଣ୍ଣ କଥା ନିଜେ କୁହାକୁହି ସେମାନେ କହିସାରିଲେଣି ଯଦି ବିରୋଧ କରିବାର ଅଛି ତାହେଲେ ଗୋପବନ୍ଧୁ ଦାସ ଜଣେ ବ୍ୟକ୍ତି ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦୂତ ଯେଉଁମାନେ ଆ ପଛରେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦୂତ ଏମାନେ ମଧ୍ୟ ଆସିବା ଦରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି ଆଜି ଗୋଟେ ଅଡିଓ ଟେପ୍ ବୁଲୁଛି ଯେଉଁଠିକି ଗୋପବନ୍ଧୁ ଦାସ ବୋଲି ଜଣେ ଭଦ୍ର ବ୍ୟକ୍ତିଙ୍କର ନାଁ ନିଆଯାଉଛି ଆଉ ତାକୁ ବିରୋଧ କରିବ ଏବଂ ପ୍ରଦୀପ ପାଣିଗିରି ଗୋ ବ୍ୟାକ୍ ବୋଲି କହିବ ଆଠୁ ଆଉ ଦୁଃଖ ପରିତାପ ଏବଂ ନିନ୍ଦାର ବିଷୟ କିଛି ନାହିଁ ଆଜି ମିଡ଼ିଆ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆର ଏକ ବିଧିବଦ୍ଧ ଭାବରେ ତଦନ୍ତ ହେଉ ଯେଉଁମାନେ କନ୍ସ୍ପିରେସି କରିଛନ୍ତି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଗଣତନ୍ତ୍ରରେ ବିରୋଧ ଏବଂ କଳା ପତାକା ଦେଖାଇବାର ଅଧିକାର ଅଛି ହେଲେ ସ୍ୱାଧୀନତା ଦିବସରେ କଳା ପତାକା ପ୍ରଦର୍ଶନ ଦେଶଦ୍ରୋହ ନୁହେଁ କି ମାଓବାଦୀ ଏବଂ ପାକିସ୍ତାନ ସମର୍ଥକ ହିଁ ସ୍ୱାଧୀନତା ଦିବସରେ କଳା ପତାକା ପ୍ରଦର୍ଶନ କରନ୍ତି ନିଶ୍ଚିତ ଭାବେ ଏଇଟା ଇନକ୍ୱାର ଆବଶ୍ୟକତା ରହିଛି ଗୋଟେ ଉଲ୍ଲାସ ଉତ୍ସବର ଦିନରେ ଗୋଟେ ବିଧାୟକ ଦଳ ତା ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ସେତେବେଳେ ଯେକୌଣସି କର୍ମୀ ହେବ ନା କାହିଁକି ଗୋଟେ ପଟେ ତିରଙ୍ଗା ଦେଖାଇବା ଆଉ ଗୋଟେ ପଟେ ବ୍ଲାକ୍ ଫ୍ଲାଗ୍ ଦେଖାଇ ଉଠିବା କିମ୍ବା ଅପରୋଧ କରିବା ନିଶ୍ଚିତ ଭାବେ ସେଟା ଆମ ପାଇଁ ଆମ ରାଜ୍ୟ ପାଇଁ ଆମ ସହର ପାଇଁ ଆମ ଜିଲ୍ଲା ପାଇଁ ଗୋଟେ ଦୁଃଖର ବିଷୟ ଏବେ ବଡ଼ ପ୍ରଶ୍ନ ଅଡିଓକୁ ତଦନ୍ତ ପରିସରକୁ ନେବ ତ ପୋଲିସ ଗୋପବନ୍ଧୁ ଦାସଙ୍କ ପାଖରେ ପହଞ୍ଚିବ ତ ପୋଲିସ ନା ପୋଲିସ ବି ସାଜିବ ଏଜେଣ୍ଟ ପୋଲିସ ଓ ଜିଲ୍ଲା ପ୍ରଶାସନ ଚୁପ୍ ରହିବ ନା ଆଇନ ଅନୁମୋଦିତ କାର୍ଯ୍ୟାନୁଷ୍ଠାନ ନେବ ତାକୁ ରହିଲା ରାଜ୍ୟବାସୀଙ୍କ ଅପେକ୍ଷା ବ୍ରହ୍ମପୁରରୁ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍